ଦୂଷିତ ନଳକୂପ ପାଣି ନେଉଛି ଲୋକଙ୍କ ଜୀବନ। ଫ୍ଲୋରାଇଡ୍ ମିଶା ପାଣି 3 ବର୍ଷରେ ନେଲାଣି 12 ଜଣଙ୍କ ଜୀବନ। ନଳକୂପ ପାଣି ଅନୁପଯୁକ୍ତ କହି ଦୀର୍ଘ ବର୍ଷ ଚୁପ୍ ହୋଇ ବସି ରହିଛନ୍ତି ପ୍ରଶାସନ। ଫଳରେ ଆଳିପଡ଼ା ଗ୍ରାମରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ଏହି ବିଷାକ୍ତ ପାଣି। ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ମିଶା ପାଣି। ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି ଯେ 2018 ମସିହାରେ ଜଣେ ବ୍ୟକ୍ତି ପ୍ରଥମେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପୁରୀ, ପରେ କଟକ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। କିନ୍ତୁ ଡାକ୍ତର କହିଥିଲେ ଯେ ଦୂଷିତ ପାଣି ପିଇବାରୁ ଏପରି ରୋଗ ହେଉଛି। ପରେ ଗ୍ରାମବାସୀ ଗ୍ରାମ୍ୟ ଜଳ ଯୋଗାଣ ବିଭାଗରେ ଜଣାଇଥିଲେ। ଖବର ପାଇ ଗ୍ରାମ୍ୟ ଜଳ ବିଭାଗ ପକ୍ଷରୁ ସମସ୍ତ ନଳକୂପର ପାଣି ନମୁନା ସଂଗ୍ରହ କରି ପରୀକ୍ଷା କରିବା ପାଇଁ ପଠାଯାଇଥିଲା। ପରୀକ୍ଷା ପରେ ଜଣାପଡ଼ିଥିଲା ଯେ ନଳକୂପ ପାଣିରେ ମାତ୍ରାଧିକ ଫ୍ଲୋରାଇଡ୍ ରହିଛି। ଗ୍ରାମରେ ଥିବା ନଳକୂପ ଗୁଡ଼ିକରେ ନାଲି ଛକି ଚିହ୍ନ ମାରିଦେଇ ବ୍ୟବହାର ନ କରିବାକୁ ସତର୍କ କରିଦିଆଯାଇଥିଲା। କିନ୍ତୁ ଗ୍ରାମରେ କୌଣସି ଶୁଦ୍ଧ ପାଣିର ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଲୋକମାନେ ବାରଣ ହୋଇଥିବା ନଳକୂପର ପାଣିକୁ ବ୍ୟବହାର କରୁଥିବା ଦେଖାଯାଇଛି। ପରେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ସେମାନେ। 5 ବର୍ଷ ହେଲା ସମସ୍ୟା ସମ୍ପର୍କରେ ଜାଣି ମଧ୍ୟ ହାତ ବାନ୍ଧି ବସି ରହିଛି ପ୍ରଶାସନ, ଯାହାଫଳରେ ଦିନକୁ ଦିନ ବିଗିଡ଼ି ଗଲାଣି ସ୍ଥିତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ, ଆଗକୁ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ପୁରୀରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ। ତ ଟିକେ ହେଲେ କରୁନାହାନ୍ତି। ଦିନେ 2 ଦିନ ବା 4 ଦିନ ପାଣି ଆଣିକିରି ପଞ୍ଚାୟତରୁ ଦେଲେ, ତାପରେ ପୁଣି ଛକି ଚିହ୍ନ ମାରିଦେଇ ଗଲେ, କହିଲେ ଏ ପାଣି କେହି କିଛି ପିଇବେନି। ଆମେ ଆଉ କୋଉଠୁ ପାଣି, ସ୍ୱର୍ଗରୁ ପାଣି ପିଇବୁ ଆସିକିରି? ସରକାରଙ୍କୁ ତ ଅଭିଯୋଗ କଲେ ସରକାର ଶୁଣୁନାହାନ୍ତି। ଯଦି ଅସୁବିଧା ହେଲା, ପାଣି ବି ମୁନ୍ଦେ ପହଞ୍ଚଉନାହାନ୍ତି। ପଞ୍ଚାୟତରେ ଦିନେ ସରପଞ୍ଚ 5 ଦିନ ପାଣି ପହଞ୍ଚେଇ ଦେଲେ, ତାପରେ ଆଉ ପାଣି ନାହିଁ, ପଣା ନାହିଁ, କିଛି ନାହିଁ। କୋଉଠୁ ପାଣି ପିଇବୁ? ଆଚ୍ଛା, ଏଇ ସମସ୍ୟାଟା ଆପଣଙ୍କର କେତେ ଦିନର ସମସ୍ୟା ଏଇଟା? ଯାହାହେଲେ ଦୀର୍ଘ 5-10 ବର୍ଷ ପରେ ହେଇଯିବ ସିନା, କମିବ ନାହିଁ। ଏ ଯୋଉ କିଡନୀ ରୋଗରେ କେତେ ଜଣ ଦେହାନ୍ତ? 8 ଜଣ ନା 9 ଜଣ ମରିଗଲେଣି।